କାଶ୍ମୀର ଫାଇଲ୍ସକୁ ପ୍ରମୋସନ କରିବାକୁ ମନା କରିଦେଲେ କପିଲ ଶର୍ମା। କହିଥିଲେ ଫିଲ୍ମରେ ନାହାନ୍ତି ବଡ଼ ଷ୍ଟାର। ଫିଲ୍ମର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ କଲେ ଖୁଲାସା। ବିବାଦ ଘେରରେ କପିଲ ଶର୍ମା। କାଶ୍ମୀରରେ ହିନ୍ଦୁ ନରସଂହାରକୁ ରୂପେଲି ପରଦାରେ ଦର୍ଶାଇଥିବା ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କ ଫିଲ୍ମକୁ କପିଲ ଶର୍ମା ତାଙ୍କ କମେଡି ଶୋରେ ପ୍ରମୋସନ କରିବାକୁ ମନା କରିଦେଇଥିଲେ। ଏହାର କାରଣ ଦର୍ଶାଇ କପିଲ ଶର୍ମା କହିଥିଲେ ଯେ କାଶ୍ମୀର ଫାଇଲ୍ସ ଫିଲ୍ମରେ ବଡ଼ ଷ୍ଟାର ନାହାନ୍ତି। ଏହାର ଖୁଲାସା କରିଛନ୍ତି କାଶ୍ମୀର ଫାଇଲ୍ସ ଫିଲ୍ମର ନିର୍ଦ୍ଦେଶକ ବିବେକ ରଞ୍ଜନ ଅଗ୍ନିହୋତ୍ରୀ। ସୋସିଆଲ ମିଡିଆରେ ଜଣେ ଦର୍ଶକ ବିବେକ ଅଗ୍ନିହୋତ୍ରୀଙ୍କୁ ଟ୍ୟାଗ୍ କରି ପଚାରିଥିଲେ, ବିବେକ ସାର୍, ଏହି ଫିଲ୍ମକୁ କପିଲ ଶର୍ମାଙ୍କ ଶୋରେ ପ୍ରମୋଟ କରିବାର ଆବଶ୍ୟକତା ରହିଛି। କପିଲ ଭାଇ, ଆପଣ ମଧ୍ୟ ସମସ୍ତଙ୍କୁ ସହଯୋଗ କରିଆସିଛନ୍ତି, ଦୟାକରି ଏହି ଫିଲ୍ମକୁ ମଧ୍ୟ ପ୍ରମୋଟ କରନ୍ତୁ। ଆମେ ସମସ୍ତେ ମିଥୁନ ଦା, ଅନୁପମ ଖେର୍‌ଙ୍କୁ ଏକାସାଥିରେ ଦେଖିବାକୁ ଚାହୁଁଛୁ। ଏହାର ଉତ୍ତରରେ ବିବେକ ଅଗ୍ନିହୋତ୍ରୀ ଲେଖିଲେ ଯେ କପିଲ ଶର୍ମାଙ୍କ ଶୋରେ କାହାକୁ ଡକାଯିବା ଉଚିତ ସେ ବିଷୟରେ ମୁଁ ନିଷ୍ପତ୍ତି କରିପାରିବି ନାହିଁ। ଏହା କପିଲ ଶର୍ମା ଓ ତାଙ୍କ ପ୍ରଡ୍ୟୁସରଙ୍କ ଉପରେ ନିର୍ଭର କରେ। ବଲିଉଡ୍ର କଥା ଯଦି କହିବା, ତେବେ ଥରେ ମିଷ୍ଟର ବଚ୍ଚନ ଗାନ୍ଧୀ ପରିବାର ପାଇଁ କହିଥିଲେ, ସେ ହେଉଛନ୍ତି ରାଜା, ଆମେ ହେଉଛୁ ରଙ୍କା। ବିବେକ ଅଗ୍ନିହୋତ୍ରୀ ଆଉ ଏକ ଟ୍ୱିଟ୍ କରି କହିଥିଲେ ଯେ ମୁଁ ମଧ୍ୟ କପିଲ ଶର୍ମାଙ୍କ ଫ୍ୟାନ୍, କିନ୍ତୁ ଏହା ହେଉଛି ଫ୍ୟାକ୍ଟ ଯେ ସେ ଆମକୁ ଶୋରେ ଏଇଥିପାଇଁ ଡାକିବାକୁ ମନା କରିଦେଇଥିଲେ ଯେ ଆମ ପାଖରେ କେହି ଷ୍ଟାର ନାହାନ୍ତି। ବଲିଉଡ୍‌ରେ ନନ୍ ଷ୍ଟାର ନିର୍ଦ୍ଦେଶକ, ଲେଖକ ଓ ଭଲ କଳାକାରମାନଙ୍କୁ କେହି ପଚାରନ୍ତି ନାହିଁ। ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ 90 ଦଶକରେ କିଭଳି ଭାବେ ଇସଲାମିକ ଆତଙ୍କବାଦୀମାନଙ୍କ ଦ୍ୱାରା କାଶ୍ମୀରୀ ହିନ୍ଦୁମାନଙ୍କର ହତ୍ୟା, ହିନ୍ଦୁ ମହିଳାମାନଙ୍କ ସହ ଦୁଷ୍କର୍ମ ଓ ସେମାନଙ୍କୁ କାଶ୍ମୀର ଉପତ୍ୟକା ଛାଡ଼ିବାକୁ କିପରି ବାଧ୍ୟ କରାଯାଇଥିଲା ସେ ସମ୍ପର୍କରେ ସତ୍ୟ ଘଟଣାଗୁଡ଼ିକ ଦର୍ଶାଯାଇଛି। ଏହି ଫିଲ୍ମର ଟ୍ରେଲର ରିଲିଜ ହେବା ପରେ 10 ମିଲିୟନ ଭ୍ୟୁ ହୋଇସାରିଲାଣି। ହେଲେ ବଲିଉଡ୍ ଇକୋସିଷ୍ଟମ ଏହି ଫିଲ୍ମକୁ ସଫଳ ନ ହେବା ପାଇଁ ଦେବାକୁ ଚେଷ୍ଟା କରୁଛି। କେବଳ କପିଲ ଶର୍ମା ହିଁ ଏହି ଫିଲ୍ମକୁ ପ୍ରମୋସନ କରିବାକୁ ମନା କରିଦେଇଛନ୍ତି ତା ନୁହେଁ, ଏହି ଫିଲ୍ମ ନିର୍ମାଣ ପରେ ଏହାକୁ ନେଇ ବିବେକ ଅଗ୍ନିହୋତ୍ରୀଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ଏହି ଫିଲ୍ମ ନିର୍ମାଣ କରିବା ପୂର୍ବରୁ ମଧ୍ୟ ତାଙ୍କୁ ଧମକ ମିଳୁଥିବା ବେଳେ ଫିଲ୍ମ ରିଲିଜ ହେବା ପୂର୍ବରୁ ମଧ୍ୟ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ମିଳିଥିଲା। ତାଙ୍କୁ ଏହି ଫିଲ୍ମ ରିଲିଜ ନ କରିବାକୁ ଅନେକ ଧମକ ମିଳିଥିଲା। ଏହା ସତ୍ତ୍ୱେ ସେ କୌଣସି ପ୍ରକାର ଧମକରେ ଡରିଯାଇ ନାହାନ୍ତି। ସେ କହିଛନ୍ତି ଯେ ତାଙ୍କୁ କୌଣସି ଉପାୟରେ ଚୁପ୍ କରାଯାଇପାରିବ ନାହିଁ। କେବଳ ସେତିକି ନୁହେଁ, ଏହି ଫିଲ୍ମ ରିଲିଜ ହେଲେ ମୁସଲମାନମାନଙ୍କର ଧର୍ମୀୟ ଭାବନା ଆଘାତ ହେବ ବୋଲି ତର୍କ ଦେଇ ଫିଲ୍ମର ରିଲିଜକୁ ରୋକିବାକୁ ବମ୍ବେ ହାଇକୋର୍ଟରେ ମଧ୍ୟ ମାମଲା କରାଯାଇଥିଲା। ତେବେ ହାଇକୋର୍ଟ ମଧ୍ୟ ଫିଲ୍ମ ରିଲିଜ ହେବାକୁ ରୋକିବାକୁ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ତେଣୁ ଏହି ଫିଲ୍ମଟି 11 ମାର୍ଚ୍ଚ ଦିନ ସାରା ଦେଶର ସିନେମା ହଲ୍‌ମାନଙ୍କରେ ରିଲିଜ ହେବାକୁ ଯାଉଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।